ସମସ୍ତେ ଆସୁଛନ୍ତି। ଇଏ ହେଉଛି ପାରାଦୀପ ସ୍ଥିତ ଜଗନ୍ନାଥ ମନ୍ଦିର ଯେଉଁ ପୁଷ୍କରିଣୀ ରହିଛି, ଏ ପୁଷ୍କରିଣୀର ଦୃଶ୍ୟ। ସମସ୍ତେ ଆସୁଛନ୍ତି, ଧର୍ମ ମାସ କାର୍ତ୍ତିକ ମାସ ଧର୍ମ ମାସକୁ ପାଳନ କରୁଛନ୍ତି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଆକା ମା ବୋଇ ପାନ ଗୁଆ ତୋର, ମାସକ ଧର୍ମ ମୋର। ଅର୍ଥାତ୍ ଆମ ଓଡ଼ିଆ ଜାତିର ଇଏ ହେଉଛି ଅନନ୍ୟ ପରମ୍ପରା। ସମସ୍ତେ କାର୍ତ୍ତିକ ମାସ ବ୍ରତକୁ ପାଳନ କରିଥାନ୍ତି, ଅପେକ୍ଷା କରିଥାନ୍ତି କେବେ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା ପୂର୍ଣ୍ଣିମା ପଡ଼ିବ ଏବଂ କାର୍ତ୍ତିକ ପୂର୍ଣ୍ଣିମା ପଡ଼ି ସମସ୍ତେ ଆସିବେ, ଡଙ୍ଗା ଭସାଇବେ ଏବଂ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଆଗ୍ରହ ରହିଛି। ଆପଣ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ପାରାଦୀପ ସ୍ଥିତ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ନିକଟରେ ଥିବା ପୁଷ୍କରିଣୀର ଦୃଶ୍ୟ। ସମସ୍ତେ ଆସୁଛନ୍ତି, ଯେଉଁ କଦଳୀ ଫାଟୁକା ରହିଛି, କଦଳୀ ଫାଟୁକାରେ ଡଙ୍ଗା ଭସଉଛନ୍ତି, ଧର୍ମ ମାସକୁ ପାଳନ କରୁଛନ୍ତି। ଯେଉଁ ଆକା ମା ବୈ ଅର୍ଥାତ୍ ଆଷାଢ଼ କାର୍ତ୍ତିକ ବୈଶାଖ ମାସ ଯେଉଁ ରହିଛି, ଯେଉଁ ଚାରି ମାସ ରହିଛି, ଚାରି ମାସ ହେଉଛି ଧର୍ମର ମାସ। ଧର୍ମ ମାସକୁ ପାଳନ କରିବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି ଏବଂ ଆଜି ଯେହେତୁ ଡଙ୍ଗା ଭସା ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା ରହିଛି, ସମସ୍ତେ ଇଏ ହେଉଛି ଆପଣ ଦେଖିପାରୁଥିବେ ପାରାଦୀପର ଯେଉଁ ଜଗନ୍ନାଥ ମନ୍ଦିର ପୁଷ୍କରିଣୀ ରହିଛି, ଏଇଠାରେ ସମସ୍ତେ ଧର୍ମ ମାସ କାର୍ତ୍ତିକ ମାସକୁ ପାଳନ କରୁଛନ୍ତି। କେବଳ ଯେ ପାରାଦୀପବାସୀ ନାହାନ୍ତି ଏଠି, ଆମେ ଯଦି କହିବା ଯେହେତୁ ପାରାଦୀପ ହେଉଛି ଏକ ଶିଳ୍ପର ସହର, ବନ୍ଦର ନଗରୀ, ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଲୋକ ମଧ୍ୟ ଏଠାରେ ରହିଛନ୍ତି। ଓଡ଼ିଆର ସଂସ୍କୃତିକ ପରମ୍ପରାକୁ ମଧ୍ୟ ସେମାନେ ପାଳନ କରୁଛନ୍ତି। କିଭଳି ଭାବରେ ଓଡ଼ିଆ ସଂସ୍କୃତି ଯେଉଁ ପରମ୍ପରା ରହିଛି, ଏହି ପରମ୍ପରା ଅନୁସାରେ କାର୍ତ୍ତିକ ମାସ ଡଙ୍ଗା ଭସା ପୂର୍ଣ୍ଣିମାକୁ ପାଳନ କରାଯିବ, ସେମାନେ ମଧ୍ୟ ଏଠାକୁ ଆସିଛନ୍ତି, ପାଳନ କରୁଛନ୍ତି। କିଛି ମହିଲାମାନେ ମଧ୍ୟ ଅଛନ୍ତି ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ୍ କ'ଣ କହିବେ, ଆପଣ ଆସିଥିଲେ ଆଜି ଡଙ୍ଗା ଯେଉଁ ବସିବା ପାଇଁ, କ'ଣ କହିବେ? ଆମର ପରମ୍ପରା ରହିଛି, ଡଙ୍ଗା ଦେଇକିରି ପରମ୍ପରା ପାଳନ କରୁଛୁ। ତାପରେ ଠାକୁରଙ୍କୁ ଦୀପ ଲଗେଇକିରି ହଁ ଆସିଛୁ, ପୁଅ ଆସିଛି, ସ୍ୱାମୀ ଆସିଛନ୍ତି, ମୁଁ ଆସିଛି ଏଇଠି ନୂଆ ବଜାରରୁ। ଆପଣ ଯେମିତି ଶୁଣୁଥିଲେ ଯେ ତାଙ୍କର ପରିବାର, ସମସ୍ତ ପରିବାର ମାନେ ଆସିଛନ୍ତି, ଡଙ୍ଗା ମଧ୍ୟ ବସଉଛନ୍ତି। ଇଏ ହେଉଛି ଅନନ୍ୟ ପରମ୍ପରା, ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ଜାତିର ଇଏ ହେଉଛି ଅନନ୍ୟ ପରମ୍ପରା। ଆଉ ଆପଣ ବିଶେଷ କରି ଜାଣିଥିବେ, ଯଦି ପାରାଦୀପ ହେଉଛି ଏକ ଶିଳ୍ପର ସହର, ବନ୍ଦର ନଗରୀ, ଏଠାକୁ ରାଜ୍ୟ ବାହାରୁ ମାନେ ଭକ୍ତମାନେ ମଧ୍ୟ ଆସୁଛନ୍ତି, ଏଠାରେ ଡଙ୍ଗା ଭସାକୁ ପାଳନ କରୁଛନ୍ତି। ଆମେ ଯିବା, ଆଉ କିଛି ଲୋକମାନେ ମଧ୍ୟ ଅଛନ୍ତି, ତାଙ୍କ ପାଖକୁ ଯିବା, ପ୍ରତିକ୍ରିୟା ରଖିବା। ସାର୍ କ'ଣ କହିବେ, ଆପଣ କେଉଁଠୁ ଆସିଥିଲେ ଡଙ୍ଗା ଭସିବା ପାଇଁ? ମୁଁ ତ ନୂଆ ବଜାର, ହଁ ପାରାଦୀପର ନୂଆ ବଜାରରୁ ମୁଁ ଆସିଛି। ମୁଁ ଏଟାରେ କାଢ଼ିଦିଏ ଟିକେ, ପାରାଦୀପର ନୂଆ ବଜାର ସାଇ କଲୋନୀରୁ ମୁଁ ଆସିଛି। ଆଉ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକର ଶେଷ ଦିନ। ଆଜି ଡଙ୍ଗା ଭସେଇବା ପାଇଁ ପାରାଦୀପର ବିଶେଷ କରି ମା ଭଉଣୀମାନେ ବହୁ ପରିମାଣରେ, କେତେକ ସମୁଦ୍ର କୂଳକୁ ଯାଉଥିଲା ବେଳେ କେତେକ ଏଇଟାକୁ ଏକ ନିରାପଦ ଜାଗା ବାହନ୍ତି। ଇଏ ହେଉଛନ୍ତି ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର ପାଖରେ ମଧ୍ୟ ଘାଟ ଅଛି। ଏଇଠି ଏଇ ଦୁଇ ଜାଗାରେ ବେଶୀ ଲୋକଙ୍କର ସମାଗମ ହୁଏ, ସମସ୍ତେ ଲକ୍ଷ୍ୟ କରିଥାନ୍ତି ଯେ ଆମେ ଏଇଠି ଗଲେ ଡଙ୍ଗାଟା ଭସେଇବୁ। ସମୁଦ୍ରରେ ଭସେଇଲେ ସେ ଡଙ୍ଗାଟା କ'ଣ ହୁଏ ନା, ନହଡ଼ାରେ ମାନେ କୂଳକୁ ପଳେଇ ଆସେ। ତେଣୁ ଏଇଟା ହେଉଛି ସବୁଠୁ ଭଲ ଜାଗା, ଆଉ ତ ହଜାର ହଜାର ଲୋକ ଏଠି ଆସିକିରି ଡଙ୍ଗା ଭସାନ୍ତି। ଆଜିର ପବିତ୍ର ଦିନ ଆମ ଓଡ଼ିଆ ସଂସ୍କୃତି ପାଇଁ ନିଶ୍ଚିନ୍ତ ଭାବରେ ଏକ ମହନୀୟ ଦିନ, ଏଥିରେ ଦ୍ୱିରୁକ୍ତି ନାହିଁ। ତେଣୁ ମାନେ ସବୁ ପାଞ୍ଚ ଦିନର ଯେ କାର୍ତ୍ତିକ ମାସ ଯେଉଁ ପବିତ୍ର ଧର୍ମ ମାସ, ପାଞ୍ଚ ଦିନର ଏ ପଞ୍ଚୁକ ପାଞ୍ଚ ଦିନ ନିଶ୍ଚିନ୍ତ ଭାବରେ ନିଷ୍ଠାପର ଭାବରେ ସମସ୍ତେ ଆମର ଓଡ଼ିଆ ସଂସ୍କୃତିରେ ଏମାନେ ସବୁ ପାଳିଥାନ୍ତି। ମୁଁ ଆଉ ମୋ ମିସେସ୍ ପ୍ରେମଲତା ବାରିକ ସିଏ ଆସିଛୁ, ଦୁଇ ଜଣ ଆସିଛୁ। ଆକା ମାନେ ଆରେ ହେଉଛି ଆଶ୍ୱିନ, କାରେ ହେଉଛି କାର୍ତ୍ତିକ, ମାରେ ହେଉଛି ମାର୍ଗଶୀର, ବୈ ହେଉଛି ବୈଶାଖ। ଏଇ ସମୟରେ ଆମର କଳିଙ୍ଗର ଯେଉଁ ନୌବାଣିଜ୍ୟିକ ପରମ୍ପରା ଥିଲା, କଳିଙ୍ଗର ସାଧବମାନେ ବୋଇତ ନେଇକରି ଜାଭା ସୁମିତ୍ରା ବର୍ଣ୍ଣୀୟ ଦ୍ୱୀପକୁ ଯାଉଥିଲେ ବେପାର କରିବା ପାଇଁ। ତେଣୁ ସେ ତାଙ୍କର ପାଲଟଣା ବୋଇତରେ ସୁଦୀର୍ଘ ଦ୍ୱୀପମାନଙ୍କୁ ଯେଉଁ ଆପଣ ସିଂହଳ ଜାଭା ବର୍ଣ୍ଣୀୟ
सुमित्रा दीप को जाकर व्यवसाय कर बर्तमान जो ओडिशा से उत्कल कलिंग उड्र नाम परिचित यहाँ धनधान्य परिपूर्ण करते जो नौवाणिज्यिक परंपरा ताकू आम केवल स्मृतिचारण आज करा आज जदिओ गरीब हो जाइए किंतु ओडिशा अतीतर से स्मृति की मन रखापी समस्त ओडिया माँ भौनी माने आज पवित्र दिन रे से सोल हो कागज डंगा हो भासेकर से नौवाणिज्यिक ऐतिह परंपरा पुनर्जीवित करने लक्ष्य डंगा भसई था एवं जहा आम मान को प्रेरणा दिए जे आम मैंने वाणिज्य बसत लक्ष्मी व्यवसायी रे लक्ष्मी आसती तेणु ओडिशार लोक मैंने सेतबल साधव बर्तमान जी अच्छा से मैंने नौवाणिज्य कर समृद्धशील करने आम राज्य को यार प्रेरणा दिए शुणीपारे अतीतर एवं अतीत को प्रेरणा देवाई अतीत को उज्जीवित करने डंगा भसा पालन कर मोर सहयोगी आपको दृश्य देखा आप देखिपे कि भाव में हजार हजार भक्त मान आंड डंगा भसाऊँ समस्त आसी कदमी फाटका रही कदमी फाटकर जो रीतिकांति रही नीति निम रही नीति निम आसुँचर पर नहीं आसुँच डंगा भसा को पालन जो रही डंगा भसा को पालन कार्तिक पूर्णिमा धर्म मास रही ए धर्म मास को पालन कर तो यार भितर बड़ कथा गुरुत्वपूर्ण कथा हो दुईट स्थान में डंगा भसा कर गोटे हूँ आप जानपारे समुद्र पारादीप समुद्रकूल रही सेटार आउ गोटे हूँ आम पारादीप मधुभवन जो जगन्नाथ मंदिर मौसी माँ जगन्नाथ मंदिर रही सेटार डंगा भसा पालन करा कौन कह डा भसा डंगा भसई सारे डंगा भसई सारे आम घर पर समस्त आस पाख पड़ोशी भी आसते बहुत बढ़िया भाव में डंगा भसई दे आका माँ बही दीप धूप सब सजाड़ी घर आनलु ये बंदेक आका माँ बही पान गुआ खाई वर्षक धर्म खुशी अच्छे बहुत खुशी अच्छे समस्त उत्साह रही आग्रह रही जो जमती की कहते आका माँ बही पान गुआ थोई मसक धर्म तोर जो आका माँ बही पान गुआ थोई जमती की जहाँ रही रीतिकांति रही अनुसार पालन कर किसी महिला मान अच्छा माँ कौन कह कौट आस छजार पूजा कर आका माँ गई पान गुआ खाई मासक धर्म तोर मासक धर्म मोर वर्षक धर्म तोर पिला माने आई पुओ बहु नाती नातुणी समते आई समते डंगा भसे कौन कह मास सारा ओसा कलु मास शेष पूर्णमी की डंगा देलु मासक पुण्य समस्त उत्साह रही आग्रह रही जो धर्म मास कार्तिक मास रही धर्म मास को पालन करने समस्त ये एकजुट होती हजार हजार भक्त मैंने एकजुट होती धर्म मास कार्तिक मास को समस्ते पालन कर रश्मि रंजन निश्चित भाव में जलाशय डंगा भसाऊ हिंदू धर्मावलम्बी लोके सकाळ सकाळ उठी परिवार सहित डंगाटी भसावापी आसी पहुँची कौन सी एक जलाशय सम्मुखें ये महोदती कथा कहतु किंबा आम बिंदुसागर चित्र देखा जदि आपण को आम भिडी भल लगा तेब आम चेल को लाइक सेयार और सब्सक्राइब करने को जमा भी भूलु ना।